ଭୋଟ ଲଢ଼େଇରେ କାଲିର ମହାରଥୀ ଏବେ ସାରଥୀ। ସାରଥୀ ଏବେ ବାପା ମା ଦାଦା ଆଉ ସ୍ୱାମୀ। ରଣନୀତି ସହ ଦେଉଛନ୍ତି ବୁଦ୍ଧି ବଳ ସାହସ ଆଉ ସାମର୍ଥ୍ୟ। ନିର୍ବାଚନ ନ ଲଢ଼ି ପରଦା ପଛରେ ନେଉଛନ୍ତି ନିର୍ଣ୍ଣାୟକ ଭୂମିକା। ପ୍ରାର୍ଥୀଙ୍କ ପ୍ରଚାରରେ ସାଥ ଦେଉଛି ପରିବାର। ମୈଦାନରେ ସିଧା ଲଢ଼େଇରେ ନାହାନ୍ତି, କିନ୍ତୁ କେବେ ସାମ୍ନାରେ ତ କେବେ ପରଦା ପଛରେ ଥାଇ ଦେଉଛନ୍ତି ବଳ। ବଡ଼ ରକ୍ଷା ତ କେଉଁଠି ଉତ୍ତରଦାୟତ୍ୱକୁ ପ୍ରତିଷ୍ଠିତ କରିବାର ସମସ୍ତ ପ୍ରୟାସ। ଲଢ଼େଇରେ ନୁହନ୍ତି ସେନାପତି କି ମହାରଥୀ, ସେମାନେ ସାଜିଛନ୍ତି ସାରଥୀ। ନିର୍ବାଚନ ନ ଲଢ଼ି ନେଉଛନ୍ତି ନିର୍ଣ୍ଣାୟକ ଭୂମିକା, ଏମିତିକି ସେମାନଙ୍କ ସମ୍ପୃକ୍ତି ଅନେକ ସିଟ୍ରେ ଇମ୍ପାକ୍ଟ ପକାଇବ ବୋଲି ମଧ୍ୟ କୁହାଯାଉଛି। ବର୍ଷିଆନ ରାଜନେତା ବିଜୟ ମହାପାତ୍ର ଏଥର ମୈଦାନରେ ଲଢ଼ୁନାହାନ୍ତି, ପରଦା ପଛରେ ରହି କରୁଛନ୍ତି ଗୋଟି ଚାଳନା। ପୁଅ ଅରବିନ୍ଦ ମହାପାତ୍ରଙ୍କ ବିଜୟ ନକ୍ସା ଆଙ୍କିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ଏଥର ପାଟକୁରା ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ଅରବିନ୍ଦ। ପୁଅ ପାଇଁ କର୍ମୀ ନେତାଙ୍କୁ ଏକାଠି କରି ପ୍ରଚାର କରୁଛନ୍ତି ବିଜୟ ମହାପାତ୍ର। ସେ ବିଜେଡିରେ ନାହାନ୍ତି, କିନ୍ତୁ ବିଜେଡି ପ୍ରାର୍ଥୀ ଭାବେ ପୁଅ କେମିତି ବିପୁଳ ଜନସମର୍ଥନ ପାଇ ଜିତିବ, ସେଥିପାଇଁ ଫୁଲ ଷ୍ଟ୍ରାଟେଜି ସହ ମୈଦାନରେ ଓଡ଼ିଶା ରାଜନୀତିର ଚର୍ଚ୍ଚିତ ରାଜନେତା ବିଜୟ ମହାପାତ୍ର। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ, ତାଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ନିମାପଡ଼ାରୁ କଂଗ୍ରେସ ବିଧାୟକ ପ୍ରାର୍ଥୀ, ସାନ ପୁଅ ମନ୍ମଥ ବିଜେଡିରୁ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ। ସୁରଙ୍କ ପରିବାରର ଏହି ରୋଚକ ଦୃଶ୍ୟ ଏବେ ସବୁଠି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଦଳରୁ ସୁରଙ୍କୁ ନିଲମ୍ବନ କରାଯାଇଥିବାରୁ ଏବେ ଦୁଇ ପୁଅଙ୍କ ପାଇଁ ସକାଳୁ ରାତି ଯାଏଁ ବୁଲି ବୁଲି ପ୍ରଚାର କରୁଛନ୍ତି, ତେବେ ସାନ ପୁଅ ପାଇଁ ବେଶୀ ମନ। କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ଏଥର ନିର୍ବାଚନ ଲଢ଼େଇରୁ ବଞ୍ଚିତ ହେବା ପରେ ଝିଅ ସୋଫିଆ ଫିରଦୋସ ପାଇଁ ମୈଦାନକୁ ଓହ୍ଲାଇଛନ୍ତି। ପ୍ରଥମ କରି ଭୋଟ ରାଜନୀତିରେ ଖଡ଼ି ଛୁଉଁଥିବା ସୋଫିଆ ରାଜନୀତିରେ ନୂଆ ହୋଇଥିଲେ ମଧ୍ୟ ନିର୍ବାଚନୀ ବୈତରଣୀ ପାର ହେବାରେ ବାପା ବଡ଼ ସାହାରା ହେବେ। ରାଜ୍ୟ ସରକାରଙ୍କ ଏକାଧିକ ବିଭାଗର ମନ୍ତ୍ରୀ ବିଜେଡିର ହେଭିୱେଟ୍ ନେତା ପ୍ରତାପ ଜେନାଙ୍କୁ ଏଥର ଦଳ ଟିକେଟ୍ ଦେଇନି। ମାହାଙ୍ଗାରୁ ପୁଅ ଅଙ୍କିତ ଜେନା ବାପାଙ୍କ ଆଧିପତ୍ୟ ଅକ୍ଷୁର୍ଣ୍ଣ ରଖିବା ଟାର୍ଗେଟ୍ରେ ମୈଦାନକୁ ଓହ୍ଲାଇଛନ୍ତି। ଅଙ୍କିତ ରାଜନୀତିରେ ଫ୍ରେସର ହୋଇଥିଲେ ମଧ୍ୟ ବାପାଙ୍କ ଭୋଟ ବ୍ୟାଙ୍କ ଓ ବାପାଙ୍କ ପ୍ରଚାର ରଣନୀତି ତାଙ୍କୁ ଜନସମର୍ଥନ ଜୁଟାଇବାରେ ସହାୟକ ହେବ। ସେହିପରି କୋରାପୁଟ ବିଜେଡିର ତୁଙ୍ଗ ନେତା ତଥା ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦଙ୍କ ପତ୍ନୀ ଇନ୍ଦିରା ନନ୍ଦଙ୍କ ପାଇଁ ଫିଲ୍ଡରେ ପୁରା ଆକ୍ଟିଭ। ଜୟପୁର ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ମହିଳା କାର୍ଡ଼ ଖେଳି ଡକ୍ଟର ଇନ୍ଦିରା ନନ୍ଦଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ, ଆଉ ସ୍ତ୍ରୀଙ୍କ ବିଜୟ ଲାଗି ସବୁ ବଳ ଜୁଟାଉଛନ୍ତି ରବି ନନ୍ଦ। ସୁନ୍ଦରଗଡ଼ ରଘୁନାଥପାଲି ଆସନରୁ ପତ୍ନୀ ଅର୍ଚ୍ଚନା ବେହେରାଙ୍କ ପାଇଁ ବିଧାୟକ ସୁବ୍ରତ ରାଇ, ପାରାଦୀପ ଆସନର ପ୍ରାର୍ଥୀ ହୋଇଥିବା ପତ୍ନୀ ଗୀତାଞ୍ଜଳିଙ୍କ ପାଇଁ ବିଧାୟକ ସମ୍ବିତ ରାଉତରାୟ, ବୀରମିତ୍ରପୁର ଆସନରେ ପୁଅ ଜୋସେଫଙ୍କ ପାଇଁ ଜର୍ଜ ତିର୍କି, ସାନଖେମୁଣ୍ଡରେ ଝିଅ ସୁଲକ୍ଷଣା ପାଇଁ ପୂର୍ବତନ ବିଧାୟିକା ନନ୍ଦିନ ଦେବୀ, ଝିଆରୀ ଉପାସନା ମହାପାତ୍ରଙ୍କ ପାଇଁ ଦାଦା ବ୍ରହ୍ମଗିରି ବିଧାୟକ ଲଲିତେନ୍ଦ୍ରୁ ମହାପାତ୍ର, ଆଳି ନିର୍ବାଚନ କ୍ଷେତ୍ରରେ ଝିଅ ଦେବସ୍ମିତା ପାଇଁ ପୂର୍ବତନ କଂଗ୍ରେସ ବିଧାୟକ ଦେବେନ୍ଦ୍ର ଶର୍ମା ପ୍ରମୁଖ ଭୂମିକା ନେଇଛନ୍ତି। ସେହିପରି ଆଉ ଜଣେ ଭେଟେରାନ୍ ରାଜନେତା ଚିନ୍ତାମଣି ଜ୍ଞାନ ସାମନ୍ତରାୟ, ପୂର୍ବତନ ଉପବାଚସ୍ପତି କଂଗ୍ରେସର ଏହି ବରିଷ୍ଠ ନେତା ବଡ଼ ପୁଅ ତଥା ଚିକିଟି ଆସନରେ କଂଗ୍ରେସ ପ୍ରାର୍ଥୀ ରବି ଜ୍ଞାନ ସାମନ୍ତରାୟଙ୍କ ସପକ୍ଷରେ ଧରିଛନ୍ତି ପ୍ରଚାର ମଙ୍ଗ। ଏଇଠି ରୋଚକ ଯେ ଚିନ୍ତାମଣିଙ୍କ ସାନ ପୁଅ ମନୋରଞ୍ଜନ ସେହି ଆସନରେ ବିଜେପି ପ୍ରାର୍ଥୀ। ଦିନ ଥିଲା ଏହି ପୁରୁଖା ଓ ସିନିୟର ରାଜନେତାଙ୍କ ବିଚକ୍ଷଣ ବୁଦ୍ଧି ତଥା ଧୁରନ୍ଧର ରାଜନୀତି ଆଗରେ ବିରୋଧୀଙ୍କ ସବୁ ଚାଲ ଫସର ଫାଟିଯାଇଥିଲା। ଏବେ ସେମାନେ ଟିକେଟ୍ ପାଇନଥିଲେ ମଧ୍ୟ ନିଜ ଉତ୍ତରାଧିକାରୀଙ୍କ ବିଜୟ ପାଇଁ ଖଟାଇ ଦେଇଛନ୍ତି ବଳ। ସେମାନେ କେତେ ସଫଳ ହେବେ ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।